ଆସ କିଛି ଜାଣିବା ଆଉ ଶିଖିବା। ଆମ ଦେଶର ନାମ କ'ଣ? ଉତ୍ତର ଭାରତ। ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତର ନୂଆଦିଲ୍ଲୀ। ଆମ ଜାତିର ପିତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ଆମ ଦେଶର ଜାତୀୟ ପଶୁର ନାମ କ'ଣ? ଉତ୍ତର ବାଘ। ଆମ ଦେଶର ଜାତୀୟ ଫୁଲର ନାମ କ'ଣ? ଉତ୍ତର ପଦ୍ମଫୁଲ। ଆମ ଦେଶର ଜାତୀୟ ଫଳର ନାମ କ'ଣ? ଉତ୍ତର ଆମ୍ବ। ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ମୟୂରପକ୍ଷୀ। ଆମ ଦେଶର ଜାତୀୟ ସଂକେତର ନାମ କ'ଣ? ଅଶୋକ ସ୍ତମ୍ଭ। ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଉତ୍ତର ହକି।